ବାଜୁଛି ପାରମ୍ପରିକ ବାଦ୍ୟ, ଚାରିଆଡ଼େ ଲୋକ କୋଳାହଳ, ହୁଳହୁଳି ହରିବୋଲରେ ଫାଟୁଛି ପଡ଼ୁଛି ପରିବେଶ। ଏହୁଛି ବାବା ଭୈରବ ମହାଦେବଙ୍କ ଝାମୁଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳପୁରର ଏହି ଝାମୁଯାତ୍ରା ଲୋକପ୍ରସିଦ୍ଧ, ଯାହାକି ନଅ ଦିନ ଧରି ପାଳିତ ହୋଇଯାଇଛି। କାହିଁ କେଉଁ ଆଦିମ କାଳରୁ ଅଶ୍ୱିନୀ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ବାଲିକଢ଼ାଠାରେ ଭୈରବ ଦେବଙ୍କ ପୂଜାର୍ଚ୍ଚନା ହୋଇ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଝାମୁଯାତ୍ରା ଆରମ୍ଭ ହୁଏ। ପ୍ରଥମ ପର୍ଯ୍ୟାୟରେ କାଠଗୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ସହ ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନରେ ଭୈରବଦେବଙ୍କ କଳସୀ ଲାଗି ହେବା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କଳସୀ ଲାଗି ହେଲା ପରେ ଦୁହେଁ କଣ୍ଟା ଗାଦିଆ ବସିକଣ୍ଟା ଦୋଳିରେ ଝୁଲିଥିଲେ। ପରିଶେଷରେ ଅଗ୍ନି ଭୈରବଙ୍କ କଳସୀ ଲାଗି ନିଆଁରେ ଚାଲିଥିଲେ। ମା ମାଣିକେଶ୍ୱରୀ ଯାତ୍ରା, ଏଇ ଭୈରବ ଯାତ୍ରାରେ ଆମେ ପ୍ରାୟ ଆସୁଁ ଆଜ୍ଞା। ଆମର ଗୋଟେ ଦୌଡ଼କେ ବର୍ତ୍ତମାନ ଲାଗି ଡକେଇଛୁ। ଆମେ ଆଗରୁ ବି ବହୁତ କମ୍ପିଟିସନ୍ ନାଚି ଆସିଛୁ ଆଜ୍ଞା, କମ୍ପିଟିସନ୍ରେ ଭାଗ ନେଉଥିଲୁ। ଆରୁ ଏବେ ଇ କୋଭିଡ଼ କଟକଣା ଲାଗି କମ୍ପିଟିସନ୍ ତ ଭାଗ ନେଇ ନେଇପାରି ଆଜ୍ଞା। ଆମେ ଖାଲି ସେ ଦେବୀ ହିସାବରେ ଆମେ ଗୋଟେ ଦଲ ଆସିକରି ଇନେ ତାଙ୍କର ଦର୍ଶନ କଲୁ। ଭୈରବ ଦେବ ନିଜେ ହେଉଛି ଭୈରବ, ଆଙ୍କଡ଼ ଭୈରବ ହେଉଛନ୍ତି ନିଜେ ଶିବ, ଆଉ ମାଣିକେଶ୍ୱରୀ ମା ହେଉଛନ୍ତି ଶକ୍ତି। ଦୁଇଜଣ ମିଶିକିରି ଆସିକିରି ସମସ୍ତଙ୍କୁ ଦର୍ଶନ ଦେଇକି ସେଠାନେ ପରୀକ୍ଷା କରି ଦେସନ୍। ଆଉ ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଏ ଦିବସରେ ବି ଦେବ ନିମନ୍ତ୍ରଣ ହେସି, ଗାଁର ଯେତେ ଦେବୀକୁ ଭୈରବଦେବ ନିଜେ ଯାଇକରି ନିମନ୍ତ୍ରଣ କରସନ୍। ତାପରେ ଗାଁର ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରିକି ମାଆଙ୍କୁ ନେଇକରି ନିଜେ ଆସିକିରି ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେସନ୍। ଆଉ ନିଜେ କଣ୍ଟା ଦୋଳିରେ ବସନ୍, କଣ୍ଟା ଗାଦିରେ ବସନ୍। ମାଆ ତାପରେ ବିଦାୟରେ ଅନୁମତି ଦେଲା ପରେ ସେ ଯାଇକି କଣ୍ଟା ବା ଅଗ୍ନିରେ ସେ ନିଜେ ତାପରେ ପାଦରେ ଚାଲସନ୍ ଏବଂ ଝାମୁଯାତ୍ରା ସେଥିଲାଗି କରାଯାଇଛି। ପରମ୍ପରା ଅନୁସାରେ ଏହି ଉତ୍ସବ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମାନି କରାଯାଇଥିଲା, ଯାହାକି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା। ଫଳରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଏଇ ଆମର ଶ୍ରୀ ଶ୍ରୀ ଭୈରବ ଦେବଙ୍କ ଝାମୁଯାତ୍ରା ଏଇଟା ମିନିମମ 50 ବର୍ଷ ହେଲା ଆମେ ନେଇକି ପାଳନ କରି ଆସୁଛୁ। ଆଉ ଆମେ ଆମର ଘୁମରା କମ୍ପିଟିସନ୍କେ ଆମେ ତାଙ୍କେ ବୀରବାଦ୍ୟକେ ଆମର ଯେନ୍ ହିସାବରେ ଆମେ ବଞ୍ଚେଇ ରଖିବା କଥା ସେଟାକେ ଆମେ ଆମେ ଆମର ଏଇ ପେଣ୍ଡାଲରେ ତାଙ୍କେ ଆମେ କମ୍ପିଟିସନ୍ ମାଧ୍ୟମରେ କଳାହାଣ୍ଡି ସାରା ଆମେ ଡାକୁଥିଲୁ। ଏଇ ବର୍ଷ କଟକଣା ଅନୁସାରେ ଆମର କୋଭିଡ଼ କଟକଣା ଅନୁସାରେ ଆମେ ତାକେ ନାଇଁ କରିପାରି। ଆଜି ହେଉଛି ମହାକାଳ ଅଗ୍ନି ଯାତ୍ରା। ମହାକାଳ ଅଗ୍ନି ଭୈରବ ଶିରଲାଇକି ମା ମାଣିକେଶ୍ୱରୀକି ନିବେଦନ ମାଗିଯିବେ, ଆସିବେ ଓ ସହର ପରିକ୍ରମା କରିବେ। ଆଉ ମା ମାଣିକେଶ୍ୱରୀ ଆସିକି ଶିରଲାଇକି ଆସିକି ଗାଦିଆ ବସା ଓ କଣ୍ଟା ଦୂରରେ ବସିବେ, ଏବଂ ମହାକାଳ ଅଗ୍ନି ଭୈରବ ଯାଇକି ସେଠି ଶିରଲାଇକି ଝାମୁଯାତ୍ରା ମାଡ଼ିବେ। ଝାମୁଯାତ୍ରା ଯେଉଁ କରାଯାଉଛି ବା ଅଗ୍ନି ଉତ୍ସବ ଯେଉଁ କରାଯାଉଛି, ଅଗ୍ନି ମାଡ଼ିବା ଯାତ୍ରା କରାଯାଉଛି, ଏହି ଯାତ୍ରାଟିକୁ 1891 ମସିହାରେ ତତ୍କାଳୀନ ଜମିଦାର ରାମଚନ୍ଦ୍ର ଦେବ ଲାଞ୍ଜିଗଡ଼ ଅଞ୍ଚଳରୁ ଏହାକୁ ଏଠାକୁ ଆଣିଥିଲେ। ଏବଂ ସେ ଆଣିବାର ତାର ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯେତେବେଳେ ଲୋକମାନଙ୍କର ଭିତରେ ଯେଉଁ ଅନ୍ୟାୟ ଥିଲା ଏବଂ ଲୋକମାନଙ୍କର ଭିତରେ ଶକ୍ତିର ଉଦ୍ଗୀରଣ କରିବା ପାଇଁ ଏହାର ବ୍ୟବସ୍ଥା କରାଯାଇଥିଲା। ବାବା ଭୈରବଦେବଙ୍କ ପୂଜା କଲେ ରୋଗ କପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରତିବର୍ଷ ଏଠାରେ ବହୁ ଲୋକଙ୍କ ସମାଗମ ହେଉଥିବା ବେଳେ ଚଳିତ ଥର କରୋନା କଟକଣା ପାଇଁ ସେତେଟା ଗହଳି ନଥିଲା। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।